ସନ୍ କରିଥାନ୍ତେ ତ ହୁଏତ ମୋ ପୁଅର ହେଇପାରିଥାନ୍ତି। ସେ ଆଡମିସନ୍ କଲେନି, ମୋ ପୁଅର ଯାହା ଅବସ୍ଥା ହେଲା ଅନ୍ୟ କୌଣସି ପିଲାଙ୍କର ଯେମିତି ଅବସ୍ଥା ନ ହଉ। ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ପୁଣି ଡାକ୍ତରଙ୍କ ଅବହେଳା ପିଛା ଛାଡ଼ୁନି। ଚିକିତ୍ସା ଅବହେଳାରୁ ଆଖି ବୁଝିଲା ଏକ ମାସର ଶିଶୁ ପୁତ୍ର। ଢେଙ୍କାନାଳ ସଦର ଥାନା ସିମିନଇ ଗାଁର ଦୀପକ କୁମାର ସିଂ ଓ ଜ୍ୟୋତିର୍ମୟୀ ବେହେରାଙ୍କ ଏକ ମାସର ଶିଶୁର ଦେହ ଖରାପ ହେବାରୁ ଛଅଟା ସମୟରେ ଚିକିତ୍ସାଳୟକୁ ଆଣିଥିଲେ। ପ୍ରଥମେ ଆଉଟଡୋରରେ ଟିକେଟ୍ କାଟିଥିଲେ। ଡ୍ୟୁଟିରେ ଥିବା ଡାକ୍ତର କହିଲେ ଶିଶୁ ଡାକ୍ତରଙ୍କ ଠାରୁ ଦସ୍ତଖତ ଆଣିଲେ ଆଡମିସନ୍ ହେବ। ବାହାରେ ଥିବା ଘରୋଇ କ୍ଲିନିକକୁ ପଠାଇ ଦେଇଥିଲେ। ତେବେ ଶିଶୁର ଅବସ୍ଥା ଗୁରୁତର ଥିବାରୁ ଅନ୍ୟ ଏକ ଶିଶୁ ଡାକ୍ତରଙ୍କୁ ଦେଖାଇବାରୁ ଡାକ୍ତର ଶିଶୁଟିକୁ ଦେଖି ମୃତ ଘୋଷଣା କରିଥିଲେ। ଏହା ଶୁଣି ଶିଶୁର ବାପା ମା ଭାଙ୍ଗି ପଡ଼ିଥିଲେ। ମେଡିକାଲ ଆଣିକିରି ଆସିଲୁ ଯେ ସେ ମେଡିକାଲରେ ଆଡମିସନ୍ କରିଲେନି, କହିଲେ ଯାଅ ଶିଶୁ ଡକ୍ଟରଙ୍କୁ ଦେଖି ଲେଖା ଆଣିଲେ ଯାଇକିରି ଆଡମିସନ୍ କରିବେ। ପ୍ରଥମେ ପିଲାର କଣ୍ଡିସନ୍ ଦେଖିକି ତାଙ୍କୁ ଆଗ ଆଡମିସନ୍ କରନ୍ତୁ, ଯେ ଜଣେ ଲେଖିଲେ ଆମେ ଆଡମିସନ୍ କରିବୁ। ସେ ତାହେଲେ କାହିଁକି ବସିଥିଲେ, ସେ ତ ଜଣେ ଡକ୍ଟର ନା, ସେ ଡକ୍ଟର ନ ହେଇକି ବସିଥିଲେ କି ଆଉଟଡୋରରେ? ଆଉ ସେ କଣ୍ଡିସନ୍ ଦେଖିକି ଆଡମିସନ୍ କରାଇଥାନ୍ତେ, ଅନ୍ୟ ଡକ୍ଟରଙ୍କୁ ସେ ନିଜେ କନଭିନ୍ସ କରାଇଥାନ୍ତେ ଏଭଳିଆ ଥିଲା ଆମେ ଆଡମିସନ୍ କରିଛୁ। ସିରିୟସ୍ କେସ୍ଟା ସେ ନିଜେ ଜାଣିପାରିଥାନ୍ତେ ନା, କ'ଣ କେବଳ ସେ ଯେ କହିଲେ ଛୋଟ ପିଲାକୁ ଆଡମିସନ୍ କରିବୁ, କ'ଣ ତାଙ୍କର କୋଟା ନେଇଛନ୍ତି କେବଳ ବଡ଼ ପିଲାଙ୍କୁ ଆଡମିସନ୍ କରିବେ, ବଡ଼ ଲୋକଙ୍କୁ ଆଡମିସନ୍ କରିବେ, ଛୋଟ ପିଲାଙ୍କୁ କରିବେନି? ତାହେଲେ ଛୋଟ ପିଲାଙ୍କୁ ପେଡିଆଟ୍ରିକ୍ ନଥିବେ ଯଦି, ତାମାନେ ଅନ୍ୟ କେହି ଦେଖିବେନି? ତେବେ ଶିଶୁର ବାପା ଟାଉନ୍ ଥାନାରେ ଏନେଇ ଅଭିଯୋଗ କରିଥିଲେ। ତେବେ ଏହାର ସଠିକ୍ ତଦନ୍ତ କରାଯାଇ ସମ୍ପୃକ୍ତ ଡାକ୍ତରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ ଶିଶୁଟିର ବାପା ମା। ଆଉ ଯେହେତୁ ଆଜି ଆମର ପିଲା ଚାଲିଗଲା, ସେଇଭଳିଆ ତାଙ୍କ ପାଇଁ ଆଇନଗତ କାର୍ଯ୍ୟାନୁଷ୍ଠାନ ନ ନେଲେ ଅନ୍ୟ ଡକ୍ଟରମାନେ ମଧ୍ୟ ସେଇଭଳିଆ ବ୍ୟବହାର କରିବେ, ତେଣୁ ଆମଙ୍କ ପାଇଁ କିଛି ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆମେ ନ୍ୟାୟ ଚାହୁଁଛୁ, ସମାଜ ପାଇଁ ନ୍ୟାୟ ଚାହୁଁଛୁ। ଆଜି ଗୋଟେ ପିଲା ହରାଇଲେ ଦୁନିଆରେ ଅନ୍ୟ ପିଲାକୁ ଜୀବନ ଏଭଳି ବର୍ବାଦ ନ ହଉ, ସେଇଟା ଆମେ ଚାହୁଁଛୁ। ଢେଙ୍କାନାଳରୁ ପ୍ରିୟଦର୍ଶିନୀ ମହାପାତ୍ରଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ ତେବେ ଲାଇକ୍, ଶେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।